আপনার মানে এই পূজা কমিটি সদস্য অনেক বর্ষ হলে পূজা করে আসুন কমিটি রয়েছে এর যেমন আজক এটি বত্রিশ বর্ষ তলে আর এই পূজা এই এটি গোটে অনন্য কৌশি চাঁদা এটি আদায় করা লোক মানে সত প্রবৃত ভাবে কিছু দান করতে সেই দান অর্থরে হিং করা যায় আুবনেশ্বর এটি অন্য মণ্ডপ ঠার এত পার্থক্য আপনার দেখবে কোণী ବତିଶ ବର୍ଷ ଭିତରେ ଆମମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା କିଛି ଚାଲିଗଲେଣି ବ୍ୟକ୍ତିବିଶେଷ କିନ୍ତୁ ସେମାନଙ୍କର ଯେଉଁ ଅବଦାନ ରହିଥିଲା ସେ ଅବଦାନରେ ଆମେ ଏତେ ବଡ଼ ଆୟୋଜନ ହୋଇଛି ଆଉ ଏ ଆୟୋଜନ ଆମେ ଏଇଥିପାଇଁ କରିଛୁ ଯେ ବିଶ୍ୱର କଲ୍ୟାଣ ହେ ଦେବ ତବ ପୂଜା କରି ସ୍ୱାମୀ ବିଶ୍ୱ କଲ୍ୟାଣ ହେଇଥିବେ ବିଶ୍ୱର କିଭଳି ଭାବରେ କଲ୍ୟାଣ ହେବ ସେଇ କଲ୍ୟାଣକୁ ଆମେ ଲକ୍ଷ୍ୟ କରିକିରି ପୂଜା କରିଛୁ ଆଉ ଗୋଟିଏ କଥା ହେଲା ଯେ ଏଠି ଆମର ଯେଉଁ ରହିଛି ଦାନ ବାକ୍ସ স্থেৰে যা পকা সৈতে আন বাক্সৰে অঁ যে আপোনাৰ যা মন ভিতৰত সংকল্প কৰি মানসিক হুণ্ডিৰে আপোনালোকৰ গোত্ৰ আপোনাৰ নাম দি এব আপোনাৰ মানসিক পত্ৰিকাৰে লেখিব সেই ডবা ভিতৰত আপোনালোকৰ ৰূপ আজিহি সমৰ্পণ কৰা দেৱীৰ পাদ তলে আপোনালোকৰ এইক্ষা কৰাহি বৰ্ষক ভিতৰত সেইভাৱে আচন্দা পূজা বেলেগ ତାଙ୍କର ମାନସିକ ପରିପୂର୍ଣ୍ଣ ହେଉଛି ଏବଂ ରୋଗ ଶୋକ ଏହି ଦୂର କରିବା ପାଇଁ ଏ ପୂଜା କରାହେଉଛି ବ୍ୟକ୍ତିବିଶେଷମାନଙ୍କର ଯେଉଁ ପୂଜା ସେହି ପୂଜାର ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ରୋଗ ମୁକ୍ତ ହେବା ଏବଂ ସମାଜରେ ଯେତେ ରୋଗ ଅଛି ସେ ରୋଗକୁ ପ୍ରତିହତ କରିବା ଏବଂ ଦେବୀଙ୍କର ଏ ହେଉଛି ଆମ ପ୍ରତି ଆଶୀର୍ବାଦ ଏବଂ ଲୋକମାନଙ୍କର ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସମାଗମ କମେନି ଲୋକମାନେ ଆଗ୍ରହର ସହିତ দশ তিরিশ হাজার লোক পুরা রাতে সারা চালছে আমার দর্শন রাতে দিইটা পর্যন্ত লোক এটি আসুক এবং দর্শন করছেন সে নিজের অভিলাষরিতার্থ করার জন্য সেকল্পবদ্ধ হচ্ছেন আউ এই গোটি জায়গা আপনার দেখবে পূজার কান্তি সম্পূর্ণ ভাবে সমর্পিত কাহপি সমর্পিত না বিশ্বর কল্যাণ কমিটি হো আত্মকল্যাণ হো এবং ବ୍ୟକ୍ତିବିଶେଷର ମଧ୍ୟ କଲ୍ୟାଣ ହେଉ ଏବଂ ସମଗ୍ର ଜଗତ ଯଦି ଶାନ୍ତିରେ ରହିବ ଆମେମାନେ ବି ଶାନ୍ତିରେ ସେଠି ରହିପାରିବା ଆଉ ଗୋଟିଏ ହେଲା ଆମେ ଏଠି ଆଉ ଗୋଟିଏ କାମ ନେଇଛୁ ଯେ ପ୍ଲାଷ୍ଟିକ୍ ମୁକ୍ତ ପୁରା ଆପଣ ଦେଖିବେ ପରିବେଶ ଏଭଳି ଭାବରେ ଆମେ କରିଛୁ ଯେ ଏଠି ଆମେ ପ୍ଲାଷ୍ଟିକ୍ ସମ୍ପର୍କୀୟ କୌଣସି ଦ୍ରବ୍ୟକୁ ଇଏ କର ବ୍ୟବହାର କରୁନୁ ଏବଂ ଖାଦ୍ୟପେୟରେ ଆମେ ମଧ୍ୟ ଏଠି ଆମିଷର କୌଣସି ପ୍ରବେଶ ନାହିଁ ଏହି ମଣ୍ଡପ ଗୋଟିଏ ମଣ୍ଡପ ୟାଙ୍କୁ କୁହାଯାଏ ଉତ୍ତରାୟଣୀ ଏବଂ ଉତ୍ତରାୟଣର ଉଦ୍ଦେଶ୍ୟ ହେଉଛି ଉତ୍ତର ମୁଖକୁ ମୁଖ ଦେବୀଙ୍କର ରହିଛି ଦର୍ଶନ ଆପଣ କରିପାରିବେ ଯାହାଫଳରେ କି ଆପଣଙ୍କର ଧନ ସମ୍ପଦ ଯେଉଁ ଆମେ ମଣିଷ ଜୀବନର ଯେଉଁ ଅଭିଳାଷ ସେହି ଅଭିଳାଷକୁ ମଧ୍ୟ ପରିପୂର୍ଣ୍ଣ ହୋଇପାରୁଛି ତେଣୁ ବ୍ୟକ୍ତିବିଶେଷଙ୍କର ସମାଗମ ଏଠି ଚାଲିଛି ଏବଂ ତା ସହିତ ଆମମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିବ ଯେ ଆମେ ସମସ୍ତଙ୍କର ମଙ୍ଗଳ କରିବା ଏବଂ ନିଜେ ମଧ୍ୟ ନିଜର ଆଚରଣକୁ ଶୁଦ୍ଧ କରିବା ତାହେଲେ ଯାଇକି ଶାନ୍ତିରେ ରହିପାରିବ নিহতি ভাবে আপনার যে প্রতিক্রিয়া শু শুণে কি যে রয়েছে বিশেষত্ব রয়েছে কি যে দান বাক্স সেটার সে মানসিক যা রক্ষি থান সে মানসিক ধারী বা নিজের মানসিক লেখি পকাই থাকে ও নিহতি ভাবে তাঁর মানসিক মধ্যে গোটে বর্ষ পরে পূর্ণ হয়ে থাকে যা এটার আশা বিশ্বাস দেখিপা ভাবে মা পূজা অর্চনা ও দুর্গতি না সিনে আজ নিহতি ভাবে যে অধর্ম ধর্মের জয় হয়ে